प्रियंका तू मोर हेल्प कर तू तो जानिचु एही एक्साइनमेंट मो पाई केते इम्पोर्टेंट मते आज मॉडलिंग पाई फोन आसीथिला आउ मु एही चांस मिस करबा को चाहूनी नुआ नुआ बोधु होइथिबा स्वाति तार बेस्ट फ्रेंड को ता कथा मानिबा को कहुथिला प्रियंका कहिला किंतु स्वाति जदि ए कथा कहा को जणा पड़ी गला तेबे कोन हेबो स्वाति कहिला सेमानों को किछि जणा पड़िबो नाही कारण सेमाने मो चेहरा देखि नहांती आमर गोटे परंपरा रही जे पर्यंत झीओटी बहु होई शशुर घरे पाद न रखी ता चेहरा देखती ना बास दस दिन कथा जे पर्यंत मु आसीनी तु अढ़ा काढ़ प्रियंका किछि बुझिपारा ना आउ से हाँ करदेला स्वाति ताहार बाहागर जड़ा पिंधेला एवं लंबा अढ़णारे ता मुह लुचेदेला आउ निजे झरका पटे चलीगला प्रियंका बाहागर जोड़ा पिंधि निखिल घर को आसीगला समस्ते एक थारे अजणा थी चतुर्थी दिन निखिल प्रियंका को कहिला अरे रूम रे भी अढ़णा दे थी कि आज पर्यंत मु तुम चेहरा देखनी बस तुम सुंदरतार प्रशंसा शुणी प्रियंका कहिला कथा कौन कि ए बाहागर पाई मु मानसिक रखी थी कि बाहागर परे मो शोशर घर लोक को किसी दिन पाई चेहरा देखाइबि नाही आपण को कोनोसी असुविधा तो नाही निखिल कहिला मु तुमर कोनोसी जिनिस प्रति फोर्स करिविनी आग दिन निखिल प्रियंकार मानसिक विषय रे समस्त को कहिदेला पुणी तार माँ कमला प्रियंका को कहिला किंतु बहु ए अढ़णी रे तू रोसई किपरि करिबु तते किछि तो देखाजिबो नाही प्रियंका कहिला आपण चिंता करंतु नाही मा मु रोसई करिनेबी कमला कहिला अच्छा ठीक अछि किंतु सुन खाइबारे जेपरि तेल लुण ठीक हेबो देबो मो आगरु कहि दउछि प्रियंका को सतरे रोसई करिबारे असुविधा हेउथिला से अढ़णी सह मसला खोजुथिला तेबे निखिल आसीगला तुम्हें चिंता कर नाही मु मसला दे दउछि प्रियंका कहिला आपण काहेकि कष्ट करिवे निखिल कहिला कष्ट कण आमे दुहे स्वामी स्त्री निखिल प्रियंकार साहाय्य कला ता हाथर खाइबा समस्त को पसंद आसिला कमला कहिला बहु तो हाथर खाइबा भारी सुंदर होईछि किंतु ए चेहरा आमे केबे देखिबो तो मानसिक जगु आमे मुह देखाई मैं तो करिनाहु प्रियंका कहिला बस आउ किछि दिन मा पुणी आपणक बहु आसीजीव कमला कहिला पुणी आसीजीव माने प्रियंका कहिला मु कहुतिली ए अढ़णी रु बाहर को आसीजीव कमला कहिला अच्छा अच्छा निखिल तू भी खाइने निखिल कहिला तुम्हें खाओ मा मु आउ प्रियंका परे खाइबु समस्ते खाई सारिबा परे निखिल खाइबा बाढ़िला एवं प्रियंका को खाइबा खुआइला निखिल रो भलो व्यवहार देखी प्रियंका ताकु पसंद कला किंतु से जानी थिला निखिल ओ ए परिवार केबे भी ता शोशुर घर होई पारिबनी एही परि दस दिन बीतीगला प्रियंका बहुत थर स्वाति को फोन कला किंतु ताहार फोन स्विच ऑफ थिला देखु देखु गोटिए मास बीतीगला किंतु स्वाति आउ आसिला नाही एथिरु जणा पडुथिला स्वाति ए बाहागर रे राजी नथिला प्रियंका कहुथाए स्वाति तू ठीक कलु नाही तू निखिल पर भल जीवन साथीटे हरइलु कौन करी मु भी निखिल को एकुटिया छाड़ी पारिनी से बहुत भल पुणी प्रियंका गोटे बड़ फैसला नेला आउ से निखिल स्त्री हो रहा लगला बर्तमान से अढ़णी भी काढ़ी निखिल एवं पर दायित्व को तुलेला सबकि ठीक ठाक चली देखु देखु दुई वर्ष बीतीगला गोटे दिन स्वाति घर को आसला प्रियंका कहिला तुम्हें कौन करुच पुणी दुई वर्ष पर स्वाति कहिला कहीं मो शोशर घर आसीपारिनी कि मु तुम सब प्रश्नर उत्तर देवी किंतु मत भीतर को आसवाक दिय प्रियंका ताको भीतर को नहीं आसला एबे कह दुई वर्ष पर कहीं आसीच जितेबले फोन कली तुम फोन स्विच ऑफ थिला स्वाति कहिला सत कथा हेला ए बाहागर ठारु दूरेइबा पाई मु चाहूथिली तेणु मु विदाई समय रे चली गली आउ तुमको फसेई देली मते लागिला दस दिन परे तुम्हें सत कथा कही चली जीव किंतु लागुची टंकार लोभ तुमको अटकेइछि
ଏମିତିରେ ବି ମୋତେ ଏ ଶ୍ୱଶୁର ଘର ପସନ୍ଦ ନାହିଁ, ତେଣୁ ମୋତେ 2,00,000 ଟଙ୍କା ଦିଅ, ମୁଁ ଚାଲିଯିବି। ପ୍ରିୟଙ୍କା କହିଲା, କିନ୍ତୁ ଏତେ ଟଙ୍କା ମୁଁ କେଉଁଠୁ ଆଣିବି? ସ୍ୱାତି କହିଲା, 3 ଦିନର ମୋତେ ଟଙ୍କା ଦରକାର, ନହେଲେ ମୁଁ ସବୁ ସତ କଥା କହିଦେବି। ସ୍ୱାତି ପ୍ରିୟଙ୍କାର ସାଙ୍ଗ ହୋଇ ସେହି ଘରେ ରହିଲା। 3 ଦିନ ବିତିଗଲା, ଆଉ ଆଜି ପ୍ରିୟଙ୍କା ବହୁତ ଡରି ଯାଇଥିଲା। ଏହି ସମୟରେ ତା ଶାଶୁର ପାଟି ଶୁଭିଲା, ହାଏ ରାମ, ମୋ ବାକ୍ସରୁ 2,00,000 ଟଙ୍କା ଗାଏବ ହୋଇଯାଇଛି। ନିଖିଳ, ତୁ ସମସ୍ତଙ୍କ ରୁମ୍ ତଲାସି କର। ନିଖିଳ ସମସ୍ତଙ୍କ ରୁମ୍ ତଲାସି କଲା, ତେବେ ତାକୁ ସ୍ୱାତି ରହୁଥିବା ରୁମ୍ରୁ 2,00,000 ଟଙ୍କା ମିଳିଲା। କମଳା କହିଲା, ହେ ରାମ, ବହୁର ସାଙ୍ଗ ଚରଣୀ ହେଲା, ନିଖିଳ ଏବେ ପୋଲିସକୁ ଡକା। ସ୍ୱାତି କହିଲା, ମୁଁ କୌଣସି ଟଙ୍କା ଚୋରି କରିନି, କାରଣ ମୁଁ ଏ ଘରର ଅସଲି ବହୁ, ପୁଣି ମୋତେ ଚୋରି କରିବାର ଆବଶ୍ୟକ କ'ଣ? ନିଖିଳ କହିଲା, କହିବାକୁ କ'ଣ ଚାହୁଁଛ? କମଳା କହିଲା, ମୁଁ କହୁଛି, ବାହାଘର ପରେ ସ୍ୱାତି ତତେ ଛାଡ଼ିକି ଚାଲିଗଲା, ଆଉ ତାର ସାଙ୍ଗ ପ୍ରିୟଙ୍କାକୁ ବ୍ଲାକମେଲ୍ କରି ଆମ ଘରକୁ ବହୁ କରି ପଠେଇ ଦେଲା, ଆଉ ଆଜି ଟଙ୍କା ପାଇଁ ଏଠାକୁ ଆସିଗଲା। ସତ କହିବି ତ, ଏ କଥା ମୁଁ ପ୍ରଥମରୁ ଜାଣିଥିଲି, ସେଦିନ ତୁମ 2 ଜଣଙ୍କ କଥା ମୁଁ ଶୁଣି ନେଇଥିଲି, ଆଉ ଆଜି ମୁଁ ଖୁସି କି ତୋ ପରି ଝିଅ ମୋ ବୋହୂ ହେଲା ନାହିଁ, ଆମ ପାଇଁ ପ୍ରିୟଙ୍କା ହିଁ ଆମର ବୋହୂ, ଏବେ ଯାଉଛୁ କି ପୋଲିସକୁ ଡକାଇବୁ? ସ୍ୱାତି କହିଲା, ନା ନା, ମୁଁ ଯାଉଛି, ଆଉ କେବେ ବି ଆସିବିନି, କିନ୍ତୁ ଆପଣ ପ୍ଲିଜ୍ ପୋଲିସକୁ ଡକାନ୍ତୁ ନାହିଁ। ସ୍ୱାତି ସେଠାରୁ ସବୁଦିନ ପାଇଁ ଚାଲିଗଲା। କମଳା ଆଉ ନିଖିଳ ପ୍ରିୟଙ୍କା ସହ ଖୁସିରେ ରହିଲେ। ପଦ୍ମିନୀର 5 ଜଣ ବୋହୂ ଥିଲେ, ସେଥିମଧ୍ୟରୁ 3 ଜଣ ଧନୀ ଘରର ଥିଲେ, ଆଉ 2 ଜଣ ଗରିବ ଘରର ଥିଲେ। ତେଣୁ ଗରିବ ବୋହୂଙ୍କୁ ପ୍ରତିଦିନ ବିଭିନ୍ନ କଥା ଶୁଣିବାକୁ ପଡ଼ିଥାଏ। ଯେତେବେଳେ 2 ଗରିବ ବୋହୂ ରୋଷେଇ ଘରେ କାମ କରୁଥାନ୍ତି, ପଦ୍ମିନୀ କହେ, ପିଙ୍କି ବୋହୂ, ଆରେ ଓ ପିଙ୍କି ବୋହୂ, କୁଆଡ଼େ ଗଲୁ? ପୁଣି ପିଙ୍କି ଚା ନେଇକି ଆସିଲା। ତେବେ ପଦ୍ମିନୀ କହିଲା, ତୁ ଚା ତିଆରି କରୁଥିଲୁ ନା ନାସ୍ତା? ଏତେ ସମୟ କ'ଣ ଲାଗୁଛି? ପିଙ୍କି କହିଲା, ମା, ଘରର ସମସ୍ତ କାମ ପଡ଼ିଛି ନା, ସେଥିପାଇଁ। ପଦ୍ମିନୀ କହିଲା, ଆରେ ମୁଁ ଏକୁଟିଆ ସବୁ କାମ କରିଥାଏ, ଆଉ ତୁମେ 2 ଜଣ ଏତେ ଡେରି କରୁଛ, ଆଉ ମୋ 3 ବୋହୂରାଣୀଙ୍କ ପାଇଁ ଚା କିଏ ନେଇକି ଆସିବ? ପିଙ୍କି କହିଲା, ମା, ସେ 3 ଜଣ ନିଜର କାମ କରିପାରିବେ। ପଦ୍ମିନୀ କହିଲା, ଶୁଣ, ଚୁପଚାପ ଯାଇ ଚା ନେଇକି ଆସେ। ପୁଣି ଶାଶୁର କଥା ଶୁଣି ପିଙ୍କି ରୋଷେଇ ଘରକୁ ଆସିଲା, ଆଉ କହିଲା, ଯମୁନା ଦିଦି, ଜଣା ନାହିଁ ଆମ ଶାଶୁ ଆମ ସହ ଏପରି ବ୍ୟବହାର କାହିଁକି କରିଥାନ୍ତି, ଏପରି ଲାଗେ ଆମେ ଏ ଘରର ବୋହୂ ନୁହେଁ, ଚାକରାଣୀ। ଯମୁନା କହେ, ପିଙ୍କି, ତୁ ଯେତେ ଯାହା କହିଲେ ବି ଏଠାରେ ଆମ ଗରିବଙ୍କ କଥା କେହି ଶୁଣିବେନି। ଯେଉଁପଟେ 2 ଗରିବ ବୋହୂଙ୍କ ଅବସ୍ଥା ଚାକରାଣୀଠାରୁ ବି କମ୍ ନଥିଲା, ସେପଟେ 3 ଧନୀ ବୋହୂ ସାନ ହେବା ପରେ ବି ହୁକୁମ ଚଲାନ୍ତି। ଶୀତ ଦିନର ଆରମ୍ଭ ହୋଇଗଲା। ତେବେ ଧନୀ ବୋହୂ କୁହନ୍ତି, ମା, ଶୀତ ଦିନ ଆସିଯାଇଛି, ତେଣୁ ମୋ ଡାଡିଙ୍କୁ କହି ମୁଁ ଆମ 4 ଜଣଙ୍କ ପାଇଁ ସ୍ୱିଟର ମଗେଇଛି। ମା, ଏଇ ଦେଖନ୍ତୁ, ମୁଁ କାଲି ବହୁତ ସାରା ସପିଂ କରିଛି। ପଦ୍ମିନୀ କହେ, ବହୁ, ମୁଁ ତୁମ 3 ଜଣଙ୍କ ପାଇଁ ସ୍ୱିଟର ତିଆରି କରିଛି। ତେବେ ସେଠାକୁ ପଦ୍ମିନୀର ଅନ୍ୟ 2 ଗରିବ ବୋହୂ ଆସି କହିଲେ, ମା, ଆମ ପାଇଁ ସ୍ୱିଟର ତିଆରି କରିଦେଇଥିଲେ କ'ଣ ହୋଇଯାଇଥାନ୍ତା? ସମାଚାରରେ କହୁଛି ଏଥର ବହୁ ଶୀତ ହେବ, ଆମେ ଏଇ ପତଳା କମ୍ବଳରେ କେମିତି ରହିବୁ? ପଦ୍ମିନୀ କହେ, ଆରେ ମୋ ଗରିବ ବୋହୂମାନେ, ଏ ପଦ୍ମିନୀର କ'ଣ ଟଙ୍କା ଗଛ ଲାଗିଛି? ପୁଣି ପଦ୍ମିନୀ ଚାଲିଯିବା ପରେ ତାର ଧନୀ ବୋହୂମାନେ କହିଲେ, ତୁମେ ଯେତେ ବି ଯାହା କୁହ, ଆମ ଜାଗାରେ ନିଜକୁ କେବେ ପାଇବନି। ଏହିପରି କିଛି ଦିନ ବିତିଗଲା। ପୁଣି ଦେଖୁ ଦେଖୁ ଶୀତର ପ୍ରକୋପ ବଢ଼ିଲା। ଗୋଟିଏ ପଟେ ଧନୀ ବୋହୂମାନେ ଆରାମରେ କମ୍ବଳ ଘୋଡ଼ାଇ ଶୋଇଥାନ୍ତି, କିନ୍ତୁ ବିଚାରୀ ଗରିବ ବୋହୂଙ୍କୁ ପତଳା ଶାଲରେ ନିଜକୁ ଘୋଡ଼ାଇ ଶୋଇବାକୁ ପଡ଼ୁଥିଲା। ଗୋଟିଏ ଦିନ ସକାଳେ ଯମୁନା, କ'ଣ ହେଇଛି ପିଙ୍କି, ରାତିରେ ଠିକ୍ସେ ଶୋଇନୁ କି? ପିଙ୍କି କହେ, ଦିଦି, ଶୀତ ବଢ଼ିଯାଇଛି, ତେଣୁ ଏ ଶାଲରେ ଢାଙ୍କି ହୋଇ ଶୋଇ ହେଉନି। ଯମୁନା କହେ, ପିଙ୍କି, ଶାଶୁମା ଆମ ବିଷୟରେ ଟିକିଏ ବି ଚିନ୍ତା କରୁନାହାନ୍ତି,
ଚାଲ ଆମର କାମ କରିବା। ଯେତେବେଳେ ଯମୁନା ବାସନ ମାଜିବା ପାଇଁ ନଳ ଖୋଲିଲା ତେବେ ପାଣି ବହୁତ ଥଣ୍ଡା ଥିଲା, ତେଣୁ ସେ ପାଣି ଗରମ କରିବା ପାଇଁ ମେସିନ୍ ଖୋଜି ଆସିଲା। ତେବେ ତାର ଶାଶୁ କହିଲା, ଆଚ୍ଛା ତତେ ବାସନ ମାଜିବା ପାଇଁ ଗରମ ପାଣି ଦରକାର, ବିଜୁଳି ବିଲ୍ କ'ଣ ତ ବାପା ଦେବ, ଏଠାରୁ ଚାଲିଯା। ଗରିବ ବୋହୂଙ୍କୁ ଏପରି ବିଭିନ୍ନ କଥା କହି ତଡ଼ିଦେଲା। ବିଚାରୀ ଗରିବ ବୋହୂ ପ୍ରତିଦିନ ପରି ଶୀତରେ ନିଜର କାମ କଲା। ଏହିପରି ଗୋଟିଏ ଦିନ ରାତିରେ ପଦ୍ମିନୀର ଦେହ ଖରାପ ହୋଇଗଲା। ପିଙ୍କି କହିଲା, ଦିଦି ମାଆଙ୍କ ଦେହ ବହୁ ଜୋରରେ ତାତିରେ କମ୍ପୁଛି। ଯମୁନା କହିଲା, ପିଙ୍କି ତୁ ଅଦା ତୁଳସୀ ପ୍ରସ୍ତୁତ କର। ଏତିକିରେ ପିଙ୍କି ରୋଷେଇ ଘରକୁ ଗଲା ଆଉ ଯମୁନା ତା ଶାଶୁକୁ ଥଣ୍ଡା ପଟି ମଥାରେ ଦେଲା। କିଛି ସମୟ ପରେ ପିଙ୍କି ତୁଳସୀ ପତ୍ର ନେଇକି ଆସିଲା ଆଉ ତାହା ତାଙ୍କ ଶାଶୁକୁ ପିଆଇଲେ। ଏହିପରି ସେ ଦୁଇଜଣ ତାଙ୍କ ଶାଶୁର ସେବା କଲେ। ଆଗ ଦିନ ସକାଳେ ତିନି ଧନୀ ବୋହୂ ଆସିଲେ। ମା, ଲାଗୁଛି ଆପଣଙ୍କୁ ବୋଧହୁଏ ଜ୍ୱର ଆଣିଲା। ଆରେ ଆରେ, ଏଠାରେ ରହିଲେ ଆମକୁ ବି ଜ୍ୱର ଡେଇଁପାରେ, ଚାଲ ଏଠାରୁ। ମା, ଆମେ ଆସୁଛୁ। ଏତିକି କହି ତିନି ଧନୀ ବୋହୂ ଚାଲିଯିବାକୁ ଚେଷ୍ଟା କଲେ। ସେମାନଙ୍କର ବାହାନାକୁ ପଦ୍ମିନୀ ବୁଝିଗଲା ଆଉ କହିଲା, ମୋତେ ଲାଗିଲା ମୋ ଅବସ୍ଥା ଦେଖି ତୁମେ ତିନି ଜଣ ମୋ ସେବା କରିବ। ପିଙ୍କି, ଯମୁନା, ମୋତେ କ୍ଷମା କରିଦିଅ, ମୁଁ ସବୁବେଳେ ତୁମ ଗରିବୀର ମଜାକ ଉଡ଼େଇଲି, ସେଥିପାଇଁ ବୋଧେ ଭଗବାନ ମୋତେ ଏହି ଦଣ୍ଡ ଦେଲେ। ଯମୁନା କହିଲା, ମା, ପୁରୁଣା କଥା ମନେ ପକାଇ ଦୁଃଖୀ ହୁଅନ୍ତୁ ନାହିଁ, ଯାହା ହୋଇଗଲା ତାହା ଭୁଲି ଯାଆନ୍ତୁ। ଏସବୁ ଶୁଣି ଧନୀ ବୋହୂମାନେ କହିଲେ, ଆମେ ସବୁବେଳେ ତୁମମାନଙ୍କୁ ଗରିବୀ ପାଇଁ ବହୁତ କଥା କହିଲୁ, ଆମକୁ କ୍ଷମା କରିଦିଅ ଦିଦି। ଯମୁନା କହିଲା, ତୁମ ତିନି ଜଣକୁ ତୁମ ଭୁଲର ପଶ୍ଚାତ୍ତାପ ହୋଇଗଲା, ବାସ୍ ଏତିକି ଯଥେଷ୍ଟ। ବର୍ତ୍ତମାନ ବୋହୂମାନଙ୍କ ମଧ୍ୟରେ ଧନୀ ଓ ଗରିବ ସମ୍ପର୍କ ଭାଙ୍ଗି ଯାଇଥିଲା। ଆଉ ଖରା ହେଉ କି ଶୀତ, ସମସ୍ତେ ମିଳିମିଶି କାମ କରୁଥିଲେ।